ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡିଙ୍କ ମଧ୍ୟରେ ଆଜି ସନ୍ଧ୍ୟାରେ ଲୋକସଭା ଭବନରେ ବୈଠକ ହୋଇଛି। ଏ ବୈଠକରେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ବିକାଶ ନେଇ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ 5:50ରେ ଆରମ୍ଭ ହୋଇଥିଲା। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ନବୀନ ଓ ଜଗନ ଆଲୋଚନା କରିଥିଲେ। ଝାରସୁଗୁଡ଼ା ରେଳ ଷ୍ଟେସନରେ ସକାଳୁ ସକାଳୁ ଗରମା ଗରମ ଚା ପିଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ଦେଶର ଜଣେ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ ମଧ୍ୟ ସାଧାରଣ ଲୋକଙ୍କ ଭଳି ଷ୍ଟେସନରେ ଚା ପିଇ ସ୍ଥିତି ସମୀକ୍ଷା କରିବା ବେଳର ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଝାରସୁଗୁଡ଼ାରେ ବିଭିନ୍ନ ରେଳ ପ୍ରକଳ୍ପର ସମୀକ୍ଷା କରିବାକୁ ଅଶ୍ୱିନୀ ବୈଷ୍ଣବ ସେଠାକୁ ଯାଇଛନ୍ତି। ଏହି ସମୟରେ ସେ ହଠାତ୍ ରେଳ ଷ୍ଟେସନର ପ୍ଲାଟଫର୍ମକୁ ଯାଇ ଚା ଓ ବିସ୍କୁଟ୍ ଖାଇଛନ୍ତି। ଗରମା ଗରମ ଚା'ର ପ୍ରଥମ ଢୋକ ନେବା ପରେ ସେ ଦୋକାନୀଙ୍କୁ ସ୍ମିତ ହାସ୍ୟ ଦେଇ ବହୁତ ବଢ଼ିଆ ହୋଇଥିବା କହୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଚଳିତ ବର୍ଷ ମଧ୍ୟ ବନ୍ଦ ରହିବ କଟକ ବାଲିଯାତ୍ରା। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି। କରୋନା କଟକଣା ଯୋଗୁଁ ଗତବର୍ଷ ମଧ୍ୟ ହୋଇନଥିଲା କଟକ ବାଲିଯାତ୍ରା। କଟକ ଜିଲ୍ଲାପାଳ କହିଛନ୍ତି ଯେ ଏ ବର୍ଷ ମଧ୍ୟ ହେବ ନାହିଁ କଟକର ଐତିହାସିକ ବାଲିଯାତ୍ରା। କୋଭିଡ୍ ସ୍ଥିତିକୁ ଆଖିଆଗରେ ରଖି ବାଲିଯାତ୍ରା କରିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ। କୋଭିଡ୍ କମିଛି ହେଲେ ଏଯାବତ୍ ମୂଳୋତ୍ପାଟନ ହୋଇନାହିଁ, ଯାହାକୁ ନେଇ ବାଲିଯାତ୍ରା କରିବା ସମ୍ଭବପର ନୁହେଁ ବୋଲି ସେ କହିଛନ୍ତି। ତାମିଲନାଡ଼ୁରେ ପ୍ରବଳ ବର୍ଷା ଯୋଗୁଁ 4 ଜଣ ଲୋକ ନିହତ ହୋଇଥିବା ବେଳେ ରାଜଧାନୀ ଚେନ୍ନାଇର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଥିବା ସୂଚନା ମିଳିଛି। ଏହା ସହିତ ଚେନ୍ନାଇରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ରାଜ୍ୟରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବେଶ କରିବା ପରଠାରୁ ପ୍ରବଳ ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ଅଟକଳ ଅନୁସାରେ ଗତ କିଛି ଦିନରେ ଏତେ ବର୍ଷା ହୋଇଛି ଯେ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 43% ବଳକା ବର୍ଷା ହୋଇଛି। ତେବେ ବୁଧବାରଠାରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବ୍ୟକ୍ତ କରିଛି ଭାରତୀୟ ପାଣିପାଗ ବିଭାଗ। ନୂଆପଡ଼ା ଜିଲ୍ଲା ସିନାପାଲ୍ଲୀ ବ୍ଲକ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପରିସରଠାରେ ଆୟୋଜିତ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସ୍ଥାନୀୟ ଯୁବ କଂଗ୍ରେସ ତରଫରୁ ଉକ୍ତ କାର୍ଯ୍ୟକ୍ରମକୁ ବିରୋଧ କରି କଳା ପତାକା ଦେଖାଯିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିକ୍ରମ କେଶରୀ ଆରୁଖ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦିଆଯାଇ କାର୍ଯ୍ୟକ୍ରମକୁ ବିରୋଧ କରୁଥିବା ବେଳେ ବିଜେଡି, କଂଗ୍ରେସ କର୍ମୀ ଓ ପୁଲିସ ମଧ୍ୟରେ ଠେଲାପେଲା ହୋଇଥିଲା। ଏ ଅବସରରେ କଂଗ୍ରେସ ଦଳର ଯୁବ ସଭାପତି କପିଳେନ୍ଦ୍ର ଭୋଇ, ଲିଙ୍ଗରାଜ ଘିବେଳା, କିଶୋର ଚନ୍ଦ୍ର କୁମାର, ପଦ୍ମନାଭ ଭଗତ, ହୀରାଲାଲ ମେହର ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ସହ ମଞ୍ଚରେ ବସିବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛି କଂଗ୍ରେସ। ଏନେଇ କଂଗ୍ରେସ ମୁଖପାତ୍ର ମନୋଜ କୁମାର ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଏହା ସ୍ପଷ୍ଟ ହେଲା ଯେ ଆଜି ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ହିଁ ସୁରକ୍ଷା ଦେଉଛନ୍ତି। ସେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଅପରାଧୀ ଏବେ ଶଙ୍ଖ ଖୋଳପା ଭିତରେ ଲୁଚୁଛନ୍ତି, ଏଭଳି ଶଙ୍ଖାସୁରଙ୍କୁ ଜଗନ୍ନାଥ ବଦ୍ଧ କରିବେ, ମମିତାଙ୍କୁ ଅପହରଣ କରି ହତ୍ୟା କରାଗଲା, ପୁରା ଘଟଣାରେ କ'ଣ ଗୋବିନ୍ଦ ସାହୁ ଏକମାତ୍ର ଆସାମୀ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ହେଲେ ମୁଖ୍ୟ ପୃଷ୍ଠପୋଷକ ହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗଲେ ହେଲେ ମମିତା କଥା ଭୁଲିଗଲେ ବୋଲି ସେ କହିଛନ୍ତି। ମମିତାଙ୍କ ପରିବାର କ'ଣ 4.5 କୋଟି ପରିବାର ଭିତରେ ଯାଉନାହିଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାବାସୀଙ୍କ ଆବେଗ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ନାହିଁ, ଆଗକୁ ପ୍ରତିବାଦ ଜୋରଦାର ହେବ, ତେଣୁ ଓଡ଼ିଶା ବନ୍ଦକୁ ସଫଳ କରିବାକୁ ରାଜ୍ୟବାସୀଙ୍କୁ କଂଗ୍ରେସ ନିବେଦନ କରିଛି। ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁଭଳି ଭାବେ ଦର ବୃଦ୍ଧି ପାଉଛି, ସାଧାରଣ ଖାଉଟି ଚଳିବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ସାଧାରଣ ପରିବାର କିପରି ଚଳିବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ଦରଦାମ ବୃଦ୍ଧିକୁ ନେଇ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ତୁରନ୍ତ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଆଦି ଉପରେ ଟିକସ ହ୍ରାସ କରି ଦର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା, 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଓ ଦର ହ୍ରାସ, ଅତ୍ୟାବଶ୍ୟକ ଜିନିଷ ବା ପନିପରିବା ଦର ନିୟନ୍ତ୍ରଣ, ଚାଷୀଙ୍କ ଖରିଫ ଫସଲ ପାଇଁ ସାର ଅଭାବ ଦୂର କରିବା, ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା କିମ୍ବା ବ୍ଲକ ସ୍ତରର ସ୍ୱତନ୍ତ୍ର ସେଲ୍ ଗଠନ କରି ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ କାମ ଓ ସଠିକ୍ ମଜୁରୀ ଦିଆଯିବା ଦାବି କରି ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ବ୍ରହ୍ମପୁର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ପୁଷ୍ପାଞ୍ଜଳି ମିଶ୍ରଙ୍କ ନେତୃତ୍ୱରେ ପ୍ରାକ୍ ଶୈଶବର ଯତ୍ନ ଓ ଶିକ୍ଷା ତାଲିମ ସମାପ୍ତ ହୋଇଛି। 0-6 ବର୍ଷ ଶିଶୁଙ୍କ ଭିତରେ କିପରି 6ଟି ବିକାଶ ହୋଇପାରିବ ସେ ନେଇ ଏହି ଶିବିର ଆୟୋଜନ କରାଯାଇଛି। ପୂର୍ବତନ କର୍ପୋରେଟର ମମତା ପାତ୍ର ଓ ସୁରେନ୍ଦ୍ର ମହାରଣା ଏହି ପ୍ରଶିକ୍ଷଣର ଶେଷ ମୁହୂର୍ତ୍ତରେ ଉପସ୍ଥିତ ହୋଇ ଉତ୍ସାହ ଓ ପ୍ରେରଣା ଦେଇଥିଲେ। ପିଲାମାନେ ଅଙ୍ଗନବାଡ଼ିରେ କିଭଳି ଉଚ୍ଚକୋଟୀର ଶିକ୍ଷା ଲାଭ କରିବେ ତା ସହିତ ବାପା ମାଆଙ୍କ ଭୂମିକା ବିଷୟରେ ଜଣାଇବା ପାଇଁ ବହୁ ଶିକ୍ଷଣୀୟ ବସ୍ତୁ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଆଜି ଗଞ୍ଜାମ ଓକିଲ ସଂଘ କନଫରେନ୍ସ ହଲ୍ରେ ନୂତନ ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ପୋସ୍କୋ ଜଜ୍ ଅନୁପ ରଞ୍ଜନ ପଟ୍ଟନାୟକ, ପରିବାର ଅଦାଲତ ଜଜ୍ ଅଶ୍ୱିନୀ କୁମାର ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଂଘ ତରଫରୁ ଦିଆଯାଇଛି। ଏ ସଭାରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗିରା,
ସମ୍ପାଦକ ପ୍ରଦୀପ ବେହେରା ସହ ସହସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ବହୁ ବରିଷ୍ଠ ଓକିଲ ଯୋଗଦାନ କରିଥିଲେ। ନୂଆପଡ଼ା ଜିଲ୍ଲା ବିହଙ୍ଗ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରାଯାଉଛି। ନୂଆପଡ଼ା ଖରିଆର ସିନାପାଲି ବ୍ଲକ ବିଭିନ୍ନ ଗ୍ରାମ ଗ୍ରାମ ବୁଲି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କୋଭିଡ ସଚେତନତା, ମାସ୍କ ବ୍ୟବହାର, ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର, ଅନ୍ଧବିଶ୍ୱାସ ଦୂର କରିବା, ପୁଷ୍ଟିକର ଖାଦ୍ୟ ପ୍ରଦାନ, ଗୁଣି ଗାରେଡ଼ି, ବାଲ୍ୟ ବିବାହ ଭଳି କୁପ୍ରଥାକୁ ଦୂର କରିବା ପାଇଁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିହଙ୍ଗ ଅନୁଷ୍ଠାନର ଦୀନବନ୍ଧୁ ଗୁଆଲ, କେଶରୀ ମାଝୀ, ନରସିଂହ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।